କଡ଼ା ସୁରକ୍ଷା ବଳୟ ଭିତରେ ପୁରୀ ସହର ତନ୍ନତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପ୍ରତିଟି ଗଳି କନ୍ଦିକୁ ବ୍ୟାରିକେଡିଂ କରାଯାଇଛି। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରାଯାଇଥିବା ବେଳେ ପୁରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି ହେଉଛି ବାଟଗାଁ ଛକ। ଯେଉଁମାନେ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ସେମାନେ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ରାଜ୍ୟ ବାହାରୁ ଯେଉଁ ବସ୍ ଆସୁଛି ତାଙ୍କୁ ମାଳତୀ ପାଟପୁର ପାଖରେ ଅଟକାଯାଉଛି। ସେଠି ପାର୍କିଂର ବ୍ୟବସ୍ଥା ରହିଛି ଏବଂ ସେଠାରୁ ଯେଉଁମାନେ ଲୋକାଲ ବସ୍ ରହିଛନ୍ତି, ଲୋକାଲ ଟୁରିଷ୍ଟ ହୁଅନ୍ତୁ କିମ୍ବା ଯେଉଁ ପ୍ରତିଦିନ ଆସୁଥିବା ବସ୍ ଗୁଡ଼ିକୁ ଏଠାରୁ ଏଇ ବାଟ ଦେଇ ବାଟଗାଁରୁ ଡାଇଭର୍ଟ କରାଯାଇ ତାଳବଣିଆ ଯାଏଁକେ ଡାଇଭର୍ଟ କରାଯାଉଛି। ଏବଂ ଏ ସ୍ଥାନ ହେଉଛି ବାଟଗାଁ। ଯେଉଁମାନେ ବାଇକ୍ରେ ଆରୋହୀ ଆସୁଛନ୍ତି, ବାଇକ୍ ଚାଳକ ଆସୁଛନ୍ତି କିମ୍ବା କାର୍ ପାସ୍ ହୋଲ୍ଡର ରହିଛନ୍ତି ସେମାନଙ୍କୁ ଏ ବାଟ ଦେଇ ସମୁଦ୍ର କୂଳ ରାସ୍ତା ଦେଇ ପାର୍କିଂକୁ ଛଡ଼ାଯାଉଛି। ଆପଣ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଠି ଯାଞ୍ଚ କରାଯାଉଛି, ପ୍ରତିଟି ଗାଡ଼ିକୁ ଅଟକାଯାଉଛି ଏବଂ ଯେଉଁମାନଙ୍କ ଆବଶ୍ୟକ ନୁହନ୍ତି ବଡ଼ଦାଣ୍ଡକୁ ସେଠାକୁ କେମିତି ନ ଯିବେ, ଭିଡ଼ କେମିତି ନ ହେବ, ଶୃଙ୍ଖଳିତ ରଥଯାତ୍ରା କିଭଳି ହୋଇପାରିବ ତାକୁ ବିଶେଷ ପୋଲିସ ଗୁରୁତ୍ୱ ଦେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବ୍ୟାରିକେଡିଂ କରିକି ପ୍ରତିଟି ଗାଡ଼ିକୁ ଅଟକାଯାଉଛି, ପଚରାଯାଉଛି। ଯେଉଁଗୁଡ଼ିକ ପାଖରେ ଭେହିକିଲ୍ ଆପଣ ଦେଖୁଛନ୍ତି ଯେଉଁ ଗାଡ଼ିଟି ରହିଛି ଭେହିକିଲ୍ ପାସ୍ ରହିଛି ସେମାନଙ୍କୁ ସମୁଦ୍ରକୂଳ ଯେଉଁ ନୂଆ ରାସ୍ତା ରହିଛି, ନବକଳର ରାସ୍ତା ରହିଛି ତାହା ଦେଇ ସମୁଦ୍ର ଦେଇ ପାର୍କିଂକୁ ଛଡ଼ାଯାଉଛି। ଏପଟେ ଯେଉଁମାନେ କାର୍ ପାସ୍ ଚାହୁଁଛନ୍ତି ତାଳବଣିଆ ମଧ୍ୟ ଯାଉଛନ୍ତି, ତାଳବଣିଆରେ ମଧ୍ୟ ସେଠାରେ ପାସ୍ ପାର୍କିଂର ବ୍ୟବସ୍ଥା ରହିଛି, ସେଠି ମଧ୍ୟ ପାର୍କିଂ କରିପାରିବେ। ଏବଂ ସେଠାରୁ ସ୍ୱତନ୍ତ୍ର ଭେହିକିଲ୍ ଯାହା ରହିଛି, ସ୍ୱତନ୍ତ୍ର ଏଇ ଭେହିକିଲ୍ ରହିଛି, ଇ ବ୍ୟାଟେରୀ ଗାଡ଼ି ରହିଛି, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସେଇ ଗାଡ଼ିଗୁଡ଼ିକୁ ମଧ୍ୟ ତାକୁ ମଧ୍ୟ ସେ ଗାଡ଼ିଗୁଡ଼ିକ ସେଇଠାରୁ ସେମାନେ ସିଂହଦ୍ୱାର ଯିବେ ଏବଂ ସେଇଠାରୁ ସିଂହଦ୍ୱାର ପାଖରେ ମଧ୍ୟ ରହି ସେଠାରେ ଏକ ପାର୍କିଂ ବ୍ୟବସ୍ଥା ରହିଛି ଯେଉଁଠାରେ ସେ ଚାଲିକି ଯିବେ। ଏଇଭଳି ଭାବରେ ଭକ୍ତ କିଭଳି ବଡ଼ଦାଣ୍ଡକୁ ସୁରକ୍ଷିତ ଭାବରେ ଯାଇପାରିବ, ଶୃଙ୍ଖଳିତ ଯାତ୍ରା ଯାଇପାରିବ, ପହଞ୍ଚିପାରିବ ଏବଂ ମହାପ୍ରଭୁଙ୍କ ରଥ ଟାଣିପାରିବ ତାକୁ ନେଇ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରାଯାଇଛି। ପୁରା ପୁରୀରେ ପୋଲିସ ନାକା ନାକା କରିଛି, ପ୍ରତି ଛକରେ ଯାଞ୍ଚ କରୁଛି ଏବଂ ଯେଉଁ ଗାଡ଼ି ଆବଶ୍ୟକ ରହିଛି, ଜରୁରୀକାଳୀନ ଗାଡ଼ି ରହିଛି ତା ଛଡ଼ା କୌଣସି ଗାଡ଼ି ପୁରୀ ସହରକୁ ଭିତରକୁ ପ୍ରବେଶ କରିବ ନାହିଁ କିମ୍ବା ଭିଡ଼ ହେବ ନାହିଁ, ଯେଉଁଥିପାଇଁ ଜୋରଦାର ପ୍ରୟାସ କରୁଛି ପୁରୀ ପୋଲିସ। ପୁରୀରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ତୁଲ୍ୟ ବାଉତ। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ। ଏଣ୍ଡଲେସ୍ କ୍ୟାରିୟର୍, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। TSG ଗୁରୁକୁଲ, ଫୋନ୍ 9438782020।